ପୁରୀ କୋଣାର୍କ ବେଳାଭୂମିର ରାମଚଣ୍ଡୀ ନଦୀକୂଳରୁ ଜଣେ ଅଜଣା ମହିଳାର ମୃତଦେହ ଉଦ୍ଧାର କଲା ମେରାଇନ୍ ପୋଲିସ। ଚାରିପାର୍ଶ୍ୱକୁ ଦେଖିଲେ ମହିଳା ଜଣକୁ କିଏ ମାରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ମହିଳାର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ନାକରେ ସୁନା ନାକଫୁଲ ଓ ଡାହାଣ ପଟ ଗୋଡ଼ରେ ପାଉଁଜି ପଟେ ପିନ୍ଧିଥିବା ଦେଖିବାକୁ ମିଳିଛି। ମେରାଇନ୍ ଥାନା ଅଧିକାରୀ ପ୍ରିନୀତା ମିଶ୍ର ଖବର ପାଇ ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳାର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।